ଆଜି ଭୁଜାକୁ ବରା ଆଉ ଭାତକୁ ଫୁଲକୋବି ଚିଲି ଖିଆ ହେଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ କିଛି କାମ ହଉ ବା ନ ହଉ, ଆଗେ ମୋତେ ଛୁଆକୁ ରେଡି କରିବାର ଅଛି, କାହିଁକି ନା ତାର ସ୍କୁଲ ଅଛି 8ଟା ବେଳେ। ଛୁଆ ବି ରେଡି ଆଉ ଟିଫିନ୍ ବି ରେଡି। ଛୁଆକୁ ତଳକୁ ଛାଡ଼ିବା ପାଇଁ ଗଲା ବେଳକୁ ମୋତେ ଫୁଲକୋବିଟା ଧରେଇ ଦେଇ କହିଲେ, ନେଇଯା, ଫୁଲକୋବି ଝୋଳ କରିଦେବୁ। ମୁଁ କହିଲି, ଫୁଲକୋବି ଝୋଳ ଭଲ ଲାଗିବନି, ଟିକେ ଚିଲି କରିଦେନେ କେମିତି ହବ ହେଁ? ଚିଲିଟା ତ ପଛ କଥା, ଆଗେ ଚାହାଟା ପିଆ ସରୁ, ନହେଲେ ମୁଣ୍ଡ ତ ଏମିତି ଘିର ଘିର କରି ବୁଲେଇବ, ଆଉ ଚିଲି ନା ଭଜା କିଛି ହେଇପାରିବନି। ଫାଇନାଲି ମୁଁ ଫୁଲକୋବିକୁ ଏଇଠି କାଟିକି ତାକୁ ରଖିଦେଇଛି ହଳଦୀ ପାଣିରେ। ମୁଁ ଦେଖିଲା ବେଳକୁ ଆସିକି ଇଏ ମ୍ୟାଗି ଖାଉଛନ୍ତି। ଆଲୋ ଆଲୋ, ଛୋଟ ଛୁଆ ଭଳିଆ କି ମ୍ୟାଗି ଖାଉଛ ବସିକି? ସିଏ ବି ପୁଣି ବିଛଣା ଉପରେ ବସିକି କିଏ ଖାଏ ହେଁ? ମୋବାଇଲଟାକୁ ଟିଭି କରିଦେଇକି ବସି ଯାଇଛନ୍ତି ମ୍ୟାଗି ଖାଇବା ପାଇଁ। ମୁଁ କହିଲି, ହଉ, ତମର ତ ଖାଇବା ସରିଗଲା, ମୋର ଯାଉନା 2ଟା ବରା ନେଇ ଆସିବ, ମୁଁ ଖାଇଦେମି ଭୁଜା ଦଳିକି। ସିଏ ଦେଖିଲା ବେଳକୁ ବରା ବଦଳରେ ମିଠା ବରା ପୁଣି ଭୁଜା ନେଇ ଆସିଛନ୍ତି। ମୁଁ କହିଲି, ଆଲୋ ଆଲୋ, ଆମ ଘର ପରା ଭୁଜା ଅଛି, ଅଯଥାର ଭୁଜା ପଇସା କାହିଁକି ଦଉଥିଲ ହେଁ? କିନ୍ତୁ ଯାହା କୁହ ପଛେ, ଭୁଜାଟା ଖାଇଲା ବେଳକୁ ଏତେ ଟେଷ୍ଟ ଲାଗୁଥିଲା, ଅବଶ୍ୟ ବଢ଼ିଆ ହେଇଥିଲା। ଆଉ ଦିହିପରକା ପାଇଁ ଭାତକୁ ଫୁଲକୋବି ଚିଲି ଖିଆ ହେଇଥିଲା। ଆଉ ଭିଡ଼ିଓ କରିବା ପାଇଁ ଭୁଲି